ରଙ୍ଗମହଲ ଖେଳିଲା ବଜେ ବନ୍ଦ କରିବା ସେ ଏ ବର୍ଷ ରେକର୍ଡ ସୃଷ୍ଟିକାରୀ ନାଟକ ଭୁଲ ତୋର ଭୋଗୁଛି ମୋ ଭୁଲ ତୋର ଭୋଗୁଛି ମୋ ଭୁଲ ତୋର ଭୋଗୁଛି ମୋ ଓଡ଼ିଶାର ପ୍ରଖ୍ୟାତ ନାଟ୍ୟକାର ଓଡ଼ିଶାର ପ୍ରଖ୍ୟାତ ନାଟ୍ୟକାର ଡକ୍ଟର ଦୀପକ ଜେନାଙ୍କ ରଚନା ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ବଳିଷ୍ଠ ନିର୍ଦ୍ଦେଶନା ନାଟକ ଓଡ଼ିଶା ଯାତ୍ରା ଇତିହାସରେ ରେକର୍ଡ ସୃଷ୍ଟି କରି ଚାଲିଲା ଏ ବର୍ଷର ସୁପର ହିଟ୍ ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ। ମୁଖ୍ୟ ଭୂମିକାରେ ଅଭିନୟ କରିବେ ଜଲିଉଡ୍ର କିଙ୍ଗଷ୍ଟାର ସୁପର୍ଯାତ୍ରା ମଞ୍ଚରେ ବାଜି ବାଦ କରୁଛି ଏ ବର୍ଷର ସୁବର୍ଣ୍ଣ ହିଟ୍ ନାଟକ ଭୁଲ ତୋର ଭୋଗୁଛି ମୋ। କହିଦେବେ ସମସ୍ତଙ୍କୁ ଭୁଲିବେନି ଦେଖିବାକୁ ଯାତ୍ରା ରଙ୍ଗ ମହଲ ଏ ବର୍ଷର 2021ର ସମ୍ପୂର୍ଣ୍ଣ ନୂଆ କାହାଣୀ ଭୁଲ ତୋର ଭୋଗୁଛି ମୋ।